ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସମସ୍ତଙ୍କୁ 3500 ଭତ୍ତା ମିଳିବ। ଆକ୍ସନ ମୋଡକୁ ଆସିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କୁ ଭତ୍ତା ଟଙ୍କା ଦେବେ ଓଡ଼ିଶା ସରକାର, କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ବଡ଼ ଆନ୍ଦୋଳନ କରିବେ। ଅଗଷ୍ଟ 16 ତାରିଖରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବ। ପ୍ରତି ପଞ୍ଚାୟତରେ ଏନେଇ ସଚେତନା କାର୍ଯ୍ୟକ୍ରମ କରାଯିବ। କ'ଣ ପାଇଁ ଓଡ଼ିଶା ସରକାର ସମସ୍ତ ବ୍ୟକ୍ତିଙ୍କୁ ଭତ୍ତା ଟଙ୍କା 3500 ଦେଉନାହାନ୍ତି, ତାକୁ ନେଇ ବଡ଼ ଆନ୍ଦୋଳନ କରିବ ବିଜେଡି। କାରଣ ବିଜେପି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବ, କିନ୍ତୁ ଓଡ଼ିଶାବାସୀ ବିଜେପିକୁ ସରକାର ଗଠନ କରିବା ପାଇଁ ପ୍ରଥମ ଥର ଚାନ୍ସ ଦେଇଥିଲେ ମଧ୍ୟ ଓଡ଼ିଶାବାସୀଙ୍କୁ ଠକିଛନ୍ତି ମୋହନ ସରକାର। ସେଥିପାଇଁ ସମସ୍ତଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିବା ନିମନ୍ତେ ଅଗଷ୍ଟ 16 ତାରିଖରୁ ବିଜେଡି ଆରମ୍ଭ କରିବ ପ୍ରତି ପଞ୍ଚାୟତରେ ଜନଜାଗରଣ ଅଭିଯାନ। ସେଥିପାଇଁ ବିଜେପି ସରକାର ଚିନ୍ତା ବଢ଼ିଯାଇଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ବିଜେପି ସରକାର ଏବେ ଓଡ଼ିଶାର ସମସ୍ତଙ୍କୁ ଭତ୍ତା ଟଙ୍କା ଅଧିକ ଦେବେ। ଏହାରି ମଧ୍ୟରେ ନବୀନ ପଟ୍ଟନାୟକ ଟାର୍ଗେଟ କରିଥିବାରୁ ଆଜି ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ମୋଦିଙ୍କ ସହିତ ଆଲୋଚନା କରି ସମସ୍ତଙ୍କୁ ଅଧିକ ଭତ୍ତା ଟଙ୍କା ଦେବେ ବୋଲି ରାଜନୀତିଜ୍ଞମାନେ ସୂଚନା ଦେଇଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ।